ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ପଦେ ଆଗେଇଛନ୍ତି ବାବା ରାମଦେବ। ଏଲୋପାତି ଡାକ୍ତର ଓ ବାବା ରାମଦେବଙ୍କ ଭିତରେ ବିବାଦ। ଯୁଗଗୁରୁ କହିଛନ୍ତି ଏଲୋପାତି ଡାକ୍ତରଙ୍କୁ କରିଦେବେ ଆୟୁର୍ବେଦିକ। ଏଲୋପାତି ଚିକିତ୍ସାକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ବାବା ରାମଦେବ ପୁଣି ଏକ ବିବାଦ ସୃଷ୍ଟି କରିଛନ୍ତି। ବର୍ଷକ ଭିତରେ ସବୁ ମାନେ ହଜାର ଏଲୋପାତି ଡାକ୍ତରଙ୍କୁ ଆୟୁର୍ବେଦିରେ ପରିଣତ କରାଇଦେବାକୁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ସେଠାରେ ଯୋଗାଭ୍ୟାସ କରିବାକୁ ପହଞ୍ଚିଥିବା ଅଂଶଗ୍ରହଣକାରୀଙ୍କ ଉଦ୍ବୋଧନ ଦେଇ ସେ କହିଥିଲେ ଯେ MBBS ଓ MD ଡିଗ୍ରୀଧାରୀ ଅନେକ ଏଲୋପାତି ଡାକ୍ତର ତାଙ୍କ ଦ୍ୱାରା ଆୟୋଜିତ ଯୋଗ ଶିବିରଗୁଡ଼ିକରେ ସାମିଲ ହୋଇ ଆସୁଛନ୍ତି। ସେହିପରି ଏଲୋପାତି ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟା ସମ୍ମୁଖୀନ ହେଉଥିବା ଅନେକ ଡାକ୍ତର ମଧ୍ୟ ଯୋଗ ଆୟୁର୍ବେଦିକ ପ୍ରତି ମନ ବଳାଉଛନ୍ତି ବୋଲି ବାବା କହିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି ଅମୀର ଖାନଙ୍କ ସ୍ୱର ଏକ ପୁରୁଣା ଭିଡ଼ିଓ ଟ୍ୱିଟ୍ କରି ବାବା ରାମଦେବ କହିଛନ୍ତି ସାହସ ଅଛି ତ ଅମୀର ଖାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିତ ଭାବରେ ବାବା ରାମଦେବ କିଛି ଦିନ ହେବ ପୁରା ମାନେ ଅଡ଼ୁଆରେ ଫସିଛନ୍ତି ଆମେ କହିପାରିବା। ବିବାଦ ଉପରେ ବିବାଦ ବଢ଼ି ଚାଲିଛି। ଯେଉଁ ଏଲୋପାତି ଆଉ ଆୟୁର୍ବେଦିକ ମଧ୍ୟରେ ସେ ଡାକ୍ତରଙ୍କୁ ବହୁତ କଥା କହି ଚାଲିଛନ୍ତି ନିଶ୍ଚିତ ଭାବରେ, କାରଣ ଡାକ୍ତର ଯେଉଁ ମେଡ଼ିକାଲ ସଂଘ ରହିଛି ତ ବାବାଙ୍କୁ ଜଲ୍ଦି ଗିରଫ କରାଯାଉ। ବାବାଙ୍କ ନାଁରେ ବହୁତ କିଛି ମାନେ ଦୁଇ ଜଣଙ୍କ ଭିତରେ ତକର ଚାଲିଛି ବର୍ତ୍ତମାନ କହିବା କଥା। ତ ବର୍ତ୍ତମାନ ଆଉ ଗୋଟେ ପାଦ ଆଗକୁ ଯାଇକି ବାବା ଏଲୋପାତି ଡାକ୍ତରଙ୍କୁ ହିଁ ଟାର୍ଗେଟ୍ କରି କହିଛନ୍ତି ଯେ ନାଇଁ ହଜାରେ ଏଲୋପାତି ଡାକ୍ତରଙ୍କୁ ମୁଁ ବର୍ଷେ ଭିତରେ ଯେଉଁଟା ମାନେ ତାଙ୍କୁ ଆୟୁର୍ବେଦିକ କରାଇଦେବି ପୁରା ମାନେ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଏମିତି କିଛି କହିକି ଆହୁରି ବିବାଦରେ ଫସିଛନ୍ତି ବର୍ତ୍ତମାନ ରାମଦେବ ବାବା। ରାମଦେବ ବାବାଙ୍କର ଏହି କଥା କେତେ ଦୂର ଠିକ୍, ଯେଉଁ ଏଲୋପାତିକୁ ନେଇକି ସେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ଯାହା ଚର୍ଚ୍ଚାରେ ରହିଛନ୍ତି ନିଶ୍ଚିତ ଭାବରେ ଏଇଟା କେତେ ଦୂର ଠିକ୍ ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।